ମୋଦିଙ୍କ ଦକ୍ଷିଣ ଅଭିଯାନ। ମୋଦିଙ୍କ ଦକ୍ଷିଣ ପଥ ମିଶନ ବିଜୟ ପଥ। ନ୍ୟୁ ଇଣ୍ଡିଆର ଜୟ ଜୟ ବନ୍ଦେ ଭାରତ ପରିଚୟ। ବିଜେପି ଫୋକସରେ ତେଲେଙ୍ଗାନା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଘନ ଘନ ତେଲେଙ୍ଗାନା ଗସ୍ତ କରୁଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ମୋଦି ତେଲେଙ୍ଗାନାରେ ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ତିନି ମାସ ଭିତରେ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ତେଲେଙ୍ଗାନାରେ ଆରମ୍ଭ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। ମୋଟ ଉପରେ ତେଲେଙ୍ଗାନାରେ 11,300 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଛି, ଯେଉଁଥିରେ ସିକନ୍ଦରାବାଦ ରେଳ ଷ୍ଟେସନ ପୁନଃ ବିକାଶ ରହିଛି। ଏଥିପାଇଁ 720 କୋଟି ଟଙ୍କା ଖର୍ଚ୍ଚ ହେବ। ତେଲେଙ୍ଗାନାରେ ହାଇୱେ ନେଟୱାର୍କ ବିକାଶ କରିବା ସହ 5,000 କିଲୋମିଟର ନୂଆ ଜାତୀୟ ରାଜପଥ ନିର୍ମାଣ କରାଯିବ। ବିନେନଗର ଏମ୍ସ ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି ମୋଦି। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ପିଏମ୍ ଧୁମ୍ ବର୍ଷିଛନ୍ତି, ବିଶେଷ କରି ତେଲେଙ୍ଗାନାର ଶାସକ ଭାରତ ରାଷ୍ଟ୍ର ସମିତି ଏବଂ ଏହାର ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରର ବିକାଶ ପ୍ରକଳ୍ପରେ କେସିଆର୍ ବାଧା ସୃଷ୍ଟି କରୁଛନ୍ତି। ତେଲେଙ୍ଗାନାବାସୀଙ୍କ ପାଇଁ କେନ୍ଦ୍ରର ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ସେହିପରି ଦୁର୍ନୀତି ଓ ପରିବାରବାଦ କଥା କହି କଂଗ୍ରେସ ସମେତ କେସିଆର୍କୁ ନିଶାନା କରିଛନ୍ତି ମୋଦି। ତେଲେଙ୍ଗାନାବାସୀଙ୍କୁ ପରିବାରବାଦ ଏବଂ ଦୁର୍ନୀତି ବିରୋଧରେ ଲଢ଼ିବାକୁ ଆହ୍ୱାନ ଜଣାଇଛନ୍ତି ପିଏମ୍। 2014 ପରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ନିଜ ସରକାରର ଉପଲବ୍ଧି ମଧ୍ୟ ଗଣାଇଛନ୍ତି ମୋଦି। କେନ୍ଦ୍ର କେ ଜ୍ୟାଦାତର ପ୍ରୋଜେକ୍ଟ ମେଁ ରାଜ୍ୟ ସରକାର ସେ ସହଯୋଗ ନ ମିଳନେ କେ କାରଣ ହର ପ୍ରୋଜେକ୍ଟ ମେଁ ଦେରି ହୋ ରହି ହେ ବିଳମ୍ବ ହୋ ରହା ହେ ଇସେ ନୁକସାନ ତେଲଙ୍ଗାନା କେ ଲୋଗୋଁ କା ଆପ ଲୋଗୋଁ କା ହୋ ରହା ହେ ଭ୍ରଷ୍ଟାଚାର ଔର ପରିବାରବାଦ ଏକ ଦୂସରେ ସେ ଅଲଗ ନହିଁ ହେ ଜହାଁ ପରିବାରବାଦ ଔର ଭାଇ ଭତିଜାବାଦ ହୋତା ହେ ବହିଁ ସେ ହର ପ୍ରକାର କା କରପ୍ସନ ଫଲନା ଫୁଲନା ଶୁରୁ ହୋ ଜାତା ହେ ଆଜ ମୋଦି ନେ ଭ୍ରଷ୍ଟାଚାର କି ଇସଲି ଜଡ଼ ପର ପ୍ରହାର କର ଦିଆ ହେ ଭାରତ ଦୁନିଆ କେ ଉନ ଦେଶୋଁ ମେଁ ସେ ଏକ ହେ ଜୋ ଅପନେ ଇନଫ୍ରାଷ୍ଟ୍ରକ୍ଚର କୋ ଆଧୁନିକ ବନାନେ କେ ଲିଏ ରେକର୍ଡ ନିବେଶ କର ରହା ହେ ଇସ ସାଲ କେ ବଜେଟ ମେଁ ଭି 10,00,000 କରୋଡ଼ ରୁପିଏ ଆଧୁନିକ ଇନଫ୍ରା କେ ଲିଏ ଆଲର୍ଟ କିଏ ଗଏ। ହାଇଦ୍ରାବାଦ ପରେ ଗୋଟିଏ ଦିନରେ ଚେନ୍ନାଇର କୋଏମ୍ବାଟୁର ମଧ୍ୟରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍କୁ ପତାକା ଦେଖାଇଛନ୍ତି ପିଏମ୍। ସେହିପରି ଚେନ୍ନାଇ ଏୟାରପୋର୍ଟ ଟର୍ମିନାଲ ଭବନ ଫେଜ୍ 1ର ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। 1,260 କୋଟି ଟଙ୍କାରେ ନିର୍ମିତ ଏହି ଭବନର ଲୋକାର୍ପଣ ପରେ ଚେନ୍ନାଇ ବିମାନ ବନ୍ଦରରେ ଯାତ୍ରୀ ସଂଖ୍ୟା ପ୍ରତିବର୍ଷ 3 କୋଟିକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଚେନ୍ନାଇରେ ପିଏମ୍ ରୋଡ୍ ଶୋ କରିଥିବା ବେଳେ ଶ୍ରୀ ରାମକୃଷ୍ଣ ମଠର 225ତମ ପ୍ରତିଷ୍ଠା ଦିବସରେ ସାମିଲ ହୋଇଛନ୍ତି। ସ୍ୱାମୀ ରାମକୃଷ୍ଣ ନନ୍ଦ 1897ରେ ଏହି ମଠ ପ୍ରତିଷ୍ଠା କରିଥିଲେ। ଆଇ ନୋ ଦାଟ ଆଇ ହାଭ କମ୍ ଟୁ ୟୁ ଏଟ୍ ଅ ଫେଷ୍ଟିଭ୍ ଟାଇମ୍ ଇନ୍ ଜଷ୍ଟ ଅ ଫ୍ୟୁ ଡେଜ୍ ଦ ତାମିଲନାଡୁ ପୁତ୍ତାଡୁ ୱିଲ୍ ବି ହିୟର ଦିସ୍ ଇଜ୍ ଆ ଟାଇମ୍ ଫର୍ ଅ ନ୍ୟୁ ଏନର୍ଜି ନ୍ୟୁ ହୋପ୍ସ ନ୍ୟୁ ଏସ୍ପିରେସନ୍ସ ଆଣ୍ଡ ନ୍ୟୁ ବିଗିନିଂସ। ଆସନ୍ତାକାଲି ମଧ୍ୟ ମୋଦି ଦକ୍ଷିଣ ଗସ୍ତରେ ରହିବେ। ସକାଳ 7:15ରେ ବାନ୍ଦିପୁର ବାଘ୍ୟ ଅଭୟାରଣ୍ୟ ପରିଦର୍ଶନରେ ଯିବେ। ମୁଡୁମଲାଇ ଟାଇଗର ରିଜର୍ଭରେ ଥିବା ଥୋପାକାଡୁ ଏଲିଫାଣ୍ଟ କ୍ୟାମ୍ପ ବୁଲିବାକୁ ଯିବେ। ଶେଷରେ ମହୀଶୂର କର୍ଣ୍ଣାଟକ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ମୋଟାମୋଟି କର୍ଣ୍ଣାଟକ ଯୁଦ୍ଧ ପାଇଁ ବିଗୁଲ ବାଜି ସାରିଥିବା ବେଳେ
गड़ हाथेबा को रीतिमत जोर लगाई बीजेपी कर्णाटक प्रवेश द्वार कर तेलंगाना और तमिलनाडु में पद्म फुटाइबा चक्कर रे पद्म दल ब्यूरो रिपोर्ट अर्गस न्यूज।